ତୁ କରୁଛୁ କ'ଣ? ଏଇଟା ପାଣି ପିଉଛୁ? ଡାଲି ମିକ୍ସଚର୍ରେ କିଏ ଏମିତି କରେ, ପାଣି ପୁରକି ଖାଏ? ଆଉ ତମେ କାଇଁ ଏମିତି କାମ କରୁଛ? ଭୁଲ କାମ କରୁଛ ତ? ଭୁଲ କାମ କରୁଛ ବୋଲି ତମେ ଜାଣିପାରୁଛ ତ? ଗୋଟେ ପିଲା ଡାଲି ମିକ୍ସଚର୍ ମୁଗ ଡାଲିରେ କେମିତି ପାଣି ପକେଇକି ତାକୁ ପିଉଛୁ ପଖାଳ ଭାତ ଭଳିଆ? କାନ ଧ ମାମା, କାନ ଧ। ହଉ ତାକୁ ପିଇକି ସବୁ ସାର, ପୁରା ଟେଷ୍ଟି ନା? ହଁ ବା, ତୁ ନୂଆ ଆଇଟମ୍ ବନେଇବୁ ଏବେ ଖାଇବା ପାଇଁ, ସମସ୍ତଙ୍କୁ ଦେବୁ। ମାମା ତୁ ଏତେ ଦୁଷ୍ଟୁ କାଇଁ ହଉଛୁ? ହଁ ଏତେ ଦୁଷ୍ଟୁ କାଇଁ ହଉଛୁ? ସେ ପ୍ୟାଣ୍ଟଟା ଓଦା ହେଲା ନା? ଆଉ କଣ ତମ ଘର କୋଉଠି? ତମ ଘର ଅଙ୍ଗାଳ ନା ମାମୁ ଘର ଅଙ୍ଗାଳ? ଆଉ ତମ ଗାଁ ନା? ଏରଡ଼ା। ତମ ଜିଲ୍ଲା? ଜଗତସିଂହପୁରିଆ ତମେ? ହଁ କି? ସେଇଥିପାଇଁ ଏତେ ବଦମାସ ନା? ରହୁଛ କୋଉଠି ତମେ? ଭୁବନେଶ୍ୱରରେ ରହୁଛ? ତମେ କାହା ଝିଅ? ତମେ ମାମା ଝିଅ, ସେଇଥିପାଇଁ ଏତେ ବଦମାସ? ଖାଲି ବୁଢ଼ୀମା ଭଳିଆ ଗପ। ଫୁଲେଇ ଗୁଡ଼ିକର ଜଲ୍ଦି ମାମା ତାକୁ ପିଇକି ସାର, ତୁ ଢାଳିଛୁ ଯେମିତି ପାଣି ସବୁ ପିଇକି ସାରିବୁ।